କେଉଁ ପୋଜିସନରେ କରିବା ପାଇଁ ବିବାହିତ ମହିଳାମାନେ ଅଧିକ ଇଚ୍ଛା କରନ୍ତି? ମହିଳା ହେଉ କି ପୁରୁଷ, ଶାରୀରିକ ସମ୍ପର୍କର ଆବଶ୍ୟକତା ଉଭୟଙ୍କର ରହିଥାଏ, ଯାହା କେହି ମନ ଖୋଲି କହିପାରନ୍ତି ନାହିଁ। ପୁରୁଷଙ୍କ ଠାରୁ ମହିଳାମାନେ ଶାରୀରିକ ସମ୍ପର୍କରେ 8 ଗୁଣ ଅଧିକ ଇଚ୍ଛା କରନ୍ତି, ଯାହା ସେମାନେ ପୁରୁଷଙ୍କୁ ମନ ଖୋଲି କହିପାରନ୍ତି ନାହିଁ। ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ନାରୀ ହେଉ ବା ପୁରୁଷ, ସମସ୍ତଙ୍କ ମନ ପ୍ରଫୁଲ୍ଲ ରହିଥାଏ। ଦେହ ମନ ସତେଜ ରହିଥାଏ। ଶାରୀରିକ ବନ୍ଧନ ହେଉଛି ଦିହିଙ୍କ ସମ୍ପର୍କ, ଯାହା ଚରମ ସୁଖ ପ୍ରଦାନ କରିଥାଏ। ଜଣେ ନାରୀ ସେହି ପୁରୁଷ ସହ ରହିବାକୁ ପସନ୍ଦ କରିଥାଏ, ଯିଏ ସେମାନଙ୍କୁ ଶାରୀରିକ ସୁଖ ବା ଆନନ୍ଦ ଦେଇଥାଏ। ପ୍ରେମ ଏକ ସୁନ୍ଦର ଅନୁଭୂତି, ଯାହାର କିଛି ସୀମା ନାହିଁ। ପ୍ରେମ କେବେ ମଧ୍ୟ, କେଉଁଠି, କାହା ସହ ମଧ୍ୟ ହୋଇପାରେ। ପ୍ରେମ ବୟସ, ଜାତି, ଧର୍ମ କିଛି ଦେଖେ ନାହିଁ। କିନ୍ତୁ ପ୍ରେମରେ ମଧ୍ୟ ଏକ ବୁଝାମଣା, ସଂସ୍କାର, ନିଷ୍ଠା, ବିଶ୍ୱସନୀୟତା ହେବା ମଧ୍ୟ ଜରୁରୀ ଅଟେ। ନଚେତ୍ ସମ୍ପର୍କ ମୁହୂର୍ତ୍ତକରେ ଭାଙ୍ଗିଯାଏ। ଠିକ୍ ସେହିପରି ପତିପତ୍ନୀଙ୍କ ସମ୍ପର୍କ ହୋଇଥାଏ। ତେବେ ମହିଳାମାନେ ସ୍ୱାମୀଙ୍କ ପାଖରୁ ଅଧିକ କାମନାର ଆଶା ରଖିଥାନ୍ତି, ଯାହା ଯେକୌଣସି ମୁହୂର୍ତ୍ତରେ ଇଚ୍ଛା କରିଥାନ୍ତି। ଝିଅମାନେ ପୁଅମାନଙ୍କ ଅପେକ୍ଷା ବହୁତ ଲାଜକୁଳି ହୋଇଥାନ୍ତି। ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ସହବାସ କରିବାର ଅଧିକ ଇଚ୍ଛା ରହିଥାଏ। ହେଲେ ବଡ଼ କୁଶଳତାର ସହିତ ସେମାନେ ସେହି ସବୁକୁ ଚାପି ରଖିଥାନ୍ତି, ଯାହାଦ୍ୱାରା ଏହା ସମ୍ଭବ ହୋଇପାରେ ନାହିଁ। ଝିଅମାନଙ୍କୁ ପ୍ରକୃତି ଏଥିପାଇଁ ଭାଗ୍ୟଶାଳୀ ବନେଇଛି ଯେ ଝିଅମାନେ ଚରମ ସୁଖର ମଜା ବାରମ୍ବାର ନେଇପାରନ୍ତି। ହେଲେ ପୁଅମାନେ ଚରମ ସୁଖର ମଜା ସ୍ତ୍ରୀଙ୍କ ଅପେକ୍ଷା କମ୍ ପାଇଥାନ୍ତି। ଏମିତି ଜଣାଯାଏ କି ପୁଅମାନଙ୍କ ଅପେକ୍ଷା ଝିଅମାନେ ଚାରିଗୁଣ ଆନନ୍ଦ ପ୍ରାପ୍ତ କରିପାରନ୍ତି। ଯଦି ପୁରୁଷ ଗୋଟିଏ ସ୍ତ୍ରୀ ସହିତ ଥରେ ଶାରୀରିକ ସମ୍ପର୍କ ବନାଇଥାଏ, ତେବେ ସେହି ସମୟରେ ମହିଳାମାନେ 10 ଥର ଚରମ ସୁଖର ଲାଭ ଉଠାଇଥାନ୍ତି। ବିବାହିତ ମହିଳାମାନେ ଡଗି ପୋଜିସନରେ କରିବା ପାଇଁ ତାଙ୍କ ପୁରୁଷ ବନ୍ଧୁଙ୍କୁ କହିଥାନ୍ତି। ଅନେକ ବିବାହିତା ମହିଳାମାନେ ଡଗି ପୋଜିସନରେ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଅଧିକ ସନ୍ତୁଷ୍ଟି ସେମାନଙ୍କ ଆନନ୍ଦକୁ ଅନେକ ଅନେକ ଗୁଣା ବଢ଼ାଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।